ଦୁଇଟି ବ୍ଲକ୍, ଦୁଇ ପ୍ରକାର ସାମାଜିକ, ଭୌଗୋଳିକ ଏବଂ ଅର୍ଥନୈତିକ ସ୍ଥିତି। ଗୋଟିଏ ପଟେ ଐତିହ୍ୟ ଏବଂ ବହୁଳ ଧାନ ଚାଷ ପାଇଁ ଜଣାଶୁଣା ଜୁନାଗଡ଼, ଆଉ ଆରପଟେ ଆଦିବାସୀ ଅଧ୍ୟୁଷିତ ତଥା ମରୁଡ଼ି, ଦାଦନ ପ୍ରବଣ ଗୋଲାମୁଣ୍ଡା। ଜୁନାଗଡ଼ ବ୍ଲକ୍ର ସବୁ ଏରିଆକୁ ଜଳସେଚନ ପାଇଁ ଇନ୍ଦ୍ରାବତୀ ଦକ୍ଷିଣ କେନାଲର ନବୀକରଣ ପ୍ରତ୍ୟେକ ଥର ନିର୍ବାଚନୀ ମୁଦ୍ଦା ହେଉଥିଲେ ମଧ୍ୟ ଆଜି ଯାଏଁ ତାହା ପୁରା ହୋଇପାରୁନି। ଏହା ହେଲେ ଜୁନାଗଡ଼ ଚାଷୀ ଦୋ ଫସଲି ଚାଷ ବି କରିପାରିବେ। ସେପଟେ ସମସ୍ୟା ବହୁଳ ଗୋଲାମୁଣ୍ଡାରେ ଉଭୟ ଧାନ ଏବଂ କପା ଚାଷ ହେଉଥିଲେ ମଧ୍ୟ ଜଳସେଚନ ବ୍ୟବସ୍ଥାର ଅଭାବ ଯୋଗୁଁ ପ୍ରତିବର୍ଷ ମରୁଡ଼ି ପଡ଼ୁଛି। କେବଳ ମରୁଡ଼ି ନୁହେଁ, ଗୋଲାମୁଣ୍ଡାରେ ତେଲ ଏବଂ ଦନ୍ତୀ ନଦୀ ଏବଂ ଜୁନାଗଡ଼ରେ ହାତୀ ନଦୀ ବନ୍ଧ ନିର୍ମାଣ ହୋଇନଥିବାରୁ ପ୍ରତିବର୍ଷ ବର୍ଷାଦିନେ ବନ୍ୟାରେ ଭାସେ ପୁରା ନିର୍ବାଚନ ମଣ୍ଡଳୀ। ଚାଷୀ ବର୍ତ୍ତମାନ କପା ଚାଷରେ ବହୁତ କ୍ଷତିରେ ପଡ଼ୁଛୁ। ବିହନ କିଣିବା ଠାରୁ ହଲ ହଲିଆ ଭୂତି ଖତ ସାରର ରେଟ୍ ଯେନ୍ ହିସାବରେ ବଢ଼ିଛେ ତ ଆଜ୍ଞା, ସେଟାକେ ହିସାବ କଲେ ମୁସ୍କିଲ ହେ। କିନ୍ତୁ ଚାଷ କଲା ବିକିଲା ବେଲ୍କେ ନେଇକି ଆଜ୍ଞା ଆମେ କିଛି ଲାଭ ନେଇ ପାଇପାର୍ବା, ଯାହାର ଅର୍ଥାତ୍ ଆମର ପାଖରେ ମଣ୍ଡି ନେଇ। ଆମେ ଚାଷୀ ଲୋକ ତ ଆଜ୍ଞା କିଛି ଆମର ବହୁତ ଅସୁବିଧା ନା, କେନାଲ ଯିଛି ବି ପାଣି ଲାଗିପାର୍ବାରନି। ଇ ବର୍ଷରେ ଧାନ ଚାଷ କନୁ ବି ଗଜା ଆଖଲା ସବୁ ମରିଯାଉଛେ, ମରୁଡ଼ି ଫରୁଡ଼ି ସବୁ ହେଇଗଲା। ତ ଏଇ ନଦୀମାନେ ରହିକରି ଯେନ୍ ଆସୁଛେ ପାଣି, କେନାଲ ପାଣି କିଛି ଆମକେ ସୁବିଧା ହେଇପାର୍ବାନି ଆଜ୍ଞା। ବହୁ ଗାଁରେ ବି ରାସ୍ତା ଅବସ୍ଥା ଅତି ଦୟନୀୟ। ଏପଟେ ଜାରିଙ୍ଗି ସ୍ଥିତି ସର୍ଦ୍ଦାର ରାଜାସ ମେଡିକାଲ କଲେଜ ବନ୍ଦ ହେବାଠାରୁ ଏହା ଅସାମାଜିକ ଆଡ୍ଡାସ୍ଥଳ ପାଲଟିଥିବାରୁ ଜନସାଧାରଣଙ୍କର ଏନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଧାୟକ ଯେବେ କେଳେଙ୍କାରୀଠାରୁ ବିଧାନସଭାରେ ଗୁଣ୍ଡାଗର୍ଦ୍ଦି ଯାଇ ଲିପ୍ତ ରହିବେ, ସେତେବେଳେ ନିର୍ବାଚନ ମଣ୍ଡଳୀର ବିକାଶ କେମିତି ହେବ ତାହା ଚଳଚଳ। ଘର ମାଙ୍ଗଲା ବେଲେ ଆଜ୍ଞା ଘର ଦିଅ, ମୋର ଲୋକନି ବାଗ୍ନି ରାଣୀ ମେଜି ବେଲା ବେଲେ ନେଇ ଦର୍ପଣ ଆଜି ଇପନିଆ ଆଜି ଦର୍ପଣ ନେଇ ବୋଲଛ। ସେ ମନ୍ତ୍ରୀ ତ ଆଜ୍ଞା ଲୋକର ଏକୁଶିଆ ଘର ବି ଯିବା, କିନ୍ତୁ ଭଲ କାମ ଲାଗିନି ଆସେ। ସେ ତାର ନିଜ ସ୍ୱାର୍ଥ ଲାଗି ଏକା ସେ କାମ କରବା, କିନ୍ତୁ ପବ୍ଲିକର କୌଣସି ଉପକାର ଲାଗିନି କରିବାର ଆଜ୍ଞା। ନଭେମ୍ବର 24, 2023 ବିରୋଧୀ ଦଳ ମୁଖ୍ୟ ସଚେତକଙ୍କୁ ବିଧାନସଭା ଭିତରେ ହିଁ ଦୁର୍ବ୍ୟବହାର କଲେ ଜୁନାଗଡ଼ର ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର। ପ୍ରଶ୍ନକାଳରେ ହୋ ହଲ୍ଲା ପାଟିତୁଣ୍ଡ କଲେ ଦିବ୍ୟଶଙ୍କର। ବିଧାନସଭାର ପ୍ରଶ୍ନକାଳରେ ଶିଳ୍ପମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ମନ୍ତ୍ରୀ ଉତ୍ତର ରଖିବା ସମୟରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ମିଳୁନଥିବା ଅଭିଯୋଗ ଆଣିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଆଯାଉ ବୋଲି ମୋହନ କହୁଥିବା ବେଳେ ଠିକ୍ ଏହି ସମୟରେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର। ନିଜ ଆସନରେ ଛିଡ଼ା ହୋଇ ବହୁତ ଜୋରରେ ପାଟିତୁଣ୍ଡ କରିଥିଲେ, ଏପରିକି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ମଧ୍ୟ ଦିବ୍ୟଶଙ୍କରଙ୍କୁ ପାଟି ନ କରି ବସିବା ପାଇଁ କହିଥିଲେ। ତଥାପି ମଧ୍ୟ ନିଜ ଆଚରଣ ପରିବର୍ତ୍ତନ କରିନଥିଲେ ଦିବ୍ୟଶଙ୍କର। ଦିବ୍ୟଶଙ୍କରଙ୍କ ଏଭଳି ଆଚରଣକୁ ଅଶୋଭନୀୟ ବୋଲି କହିଛନ୍ତି ମୋହନ ମାଝୀ। ଦିବ୍ୟଶଙ୍କର ମିଶ୍ର କିଛି ବୁଝନ୍ତି ନାହିଁ, କିଛି ଜାଣନ୍ତି ନାହିଁ। କାଳେ ପାଟି କରିଦେଲେ ଆଉଥରେ ମନ୍ତ୍ରୀ ହେଇଯିବେ କି, ତାକୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ କରେଇବେ କି, ଏହି ଆଧାରରେ ସେ କେବଳ ଚିତ୍କାର କରିବା ଛଡ଼ା କିଛି ନାହିଁ। ବାସ୍ତବିକ ଓଡ଼ିଶାରେ ଶିଳ୍ପର ହବ୍ ଯେଉଁ କଥା କହୁଛନ୍ତି ତାର ବାସ୍ତବତା କିଛି ନାହିଁ। ଶିଳ୍ପ ମେଗା ଷ୍ଟିଲ୍ କିଛି ଆସିନାହିଁ, ଇଏ କେବଳ ମିଥ୍ୟା ଧୂଆଁବାଣ ଓଡ଼ିଶାବାସୀଙ୍କୁ ଧୂଆଁବାଣ ବୁଲାଉଛି। 2021 ଅକ୍ଟୋବରରେ ସନ୍ସାଇନ୍ ସ୍କୁଲ ପ୍ରିନ୍ସିପାଲ ମମିତା ମେହେରଙ୍କ ହତ୍ୟାରେ ସନ୍ଦେହ ଘେରକୁ ଆସିଥିଲେ ସେତେବେଳର ଶକ୍ତି ଏବଂ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଦିବ୍ୟଶଙ୍କର ଶାରୀରିକ ସମ୍ପର୍କ ରଖିବାକୁ କଲେଜ ହଷ୍ଟେଲକୁ ଯାଉଥିଲେ ବୋଲି ଅଭିଯୋଗ କରିଥିଲେ ମମିତାଙ୍କ ବାପା। ସାରା ରାଜ୍ୟ ସେତେବେଳେ ଏହି ଘଟଣାକୁ ନେଇ ଉଠିଥିଲା ପଡ଼ିଥିଲା। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଥିଲା ଦିବ୍ୟଶଙ୍କରଙ୍କ ଖାସ୍। ପରେ ଗୋବିନ୍ଦର କଣ୍ଟାବାଞ୍ଚି ଜେଲ୍ରେ ମୃତ୍ୟୁକୁ ନେଇ ସନ୍ଦେହ ପଡ଼ିଥିଲା। ଗୋବିନ୍ଦଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ ଏହା ଏକ ପ୍ରି ପ୍ଲାଣ୍ଡ ମର୍ଡର। ମୋର ସ୍ୱାମୀର ହତ୍ୟା କରାଯାଇଛି, ତାର ଉପଯୁକ୍ତ ତଦନ୍ତ କରାଯାଉ, CBI ତଦନ୍ତ କରାଯାଉ, ଉପଯୁକ୍ତ ନ୍ୟାୟ ମିଳୁ, ମୋର ପରିବାରକେ ସୁରକ୍ଷିତ କରି ରଖାଯାଉ। ଝିଅ ତିନିଟା ଯାଇଛନ୍, ବେଙ୍ଗଲୋରରୁ ଆସିଛନ୍, ସେମାନଙ୍କୁ ସୁରକ୍ଷିତ କରି ଘର କାଣ୍ଡବାର ବ୍ୟବସ୍ଥା କରାଯାଉ। ଯେ ଜେଲ୍ ପ୍ରଶାସନ ଯେ ଜେଲ୍ରେ ମୋର ସ୍ୱାମୀକେ ତ ସୁରକ୍ଷିତ କରି ରଖା ହେବା କଥା, ସେ ତ ବିଚାରାଧୀନ କହିଥିଲେ ନା, ସେ ତ ବିଚାର ନେଇ ହେଇଥି ତାଙ୍କର, ସେ ହତ୍ୟା କରିଛନ୍ ବୋଲିକରି କିଛି ପ୍ରମାଣ ବି ନେଇଥି, ସେ କିଛି ପ୍ରମାଣ ହିସାରିଥିଲେ ତ ସେ ତ ଏବେ ବିଚାରାଧୀନ କହିଦେଇଥିଲେ, ସେ କେନ୍ତା ଆତ୍ମହତ୍ୟା କରିବେ। ମମିତା ମର୍ଡର ଏବଂ ଗୋବିନ୍ଦର ରହସ୍ୟଜନକ ମୃତ୍ୟୁ, ଉଭୟ ଘଟଣାରେ ସନ୍ଦେହ ଘେରରେ ଦିବ୍ୟଶଙ୍କର ମିଶ୍ର।
ହେଲେ ନା ପୋଲିସ ତାଙ୍କୁ ତଦନ୍ତ ପରିସରକୁ ଆଣିଲା, ନା ବିଜେଡି ତାଙ୍କ ବିରୁଦ୍ଧରେ ଆକ୍ସନ ନେଲା। ଦିବ୍ୟଶଙ୍କରଙ୍କୁ କିଏ ଦେଇଥିଲା ସୁରକ୍ଷା? କାହା ବଳରେ? ବଳିଆନ ଜୁନାଗଡ଼ ବିଧାୟକ। ତେଣୁ ଏଥର ନିର୍ବାଚନରେ ମମିତା ପ୍ରସଙ୍ଗ ହିଁ ହେବ ବଡ଼ ମୁଦ୍ଦା। ବିଜେଡି ନେତା ବେଲେ ପୋଲିସ ସବୁ ଛାଡ଼ୁଛେ, ବାକି କଂଗ୍ରେସ କି ଆପଣଙ୍କର ବିଜେପି ଯଦି ହେଲେ ତ ସେମାନଙ୍କେ ବିନା କାରଣରେ ବି ହାଜତରେ ପୁରଉଛନ୍, ପୋଲିସର କାମ ବି ହେଟାଏ। ଦୁଃଖର ବିଷୟ ମାନେ ଭଲ କାମ ତ କରିନି ପାରିଲେ, କିନ୍ତୁ ଗୋଲାମୁଣ୍ଡା ବ୍ଲକର ମହାଲିଙ୍ଗ କଲେଜ କେ ନେଇକରି ବିଶ୍ୱ ଦରବାରରେ ସ୍ଥାନିତ କରିଦେଲେ। ଜୁନାଗଡ଼ରେ କୃଷିଭିତ୍ତିକ ଶିଳ୍ପ ନାହିଁ। 1997 ମସିହାରେ ଜୁନାଗଡ଼ରେ ଏକ ଚିନିକଳ ଥିଲା, କୌଣସି କାରଣବଶତଃ ତାହା ବନ୍ଦ ହୋଇଗଲା। ହେଲେ ଦିବ୍ୟଶଙ୍କର ଶିଳ୍ପମନ୍ତ୍ରୀ ଥାଇ ମଧ୍ୟ ଏହାର ପୁନରୁଦ୍ଧାର କରିପାରିଲେ ନାହିଁ, ଯାହାଫଳରେ ଆଖୁ ଚାଷୀମାନେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ଗୋଲାମୁଣ୍ଡା ବ୍ଲକର ଗଣ୍ଡାମେର ସ୍କୁଲକୁ ଉନ୍ନୀତ ବିଦ୍ୟାଳୟର ମାନ୍ୟତା ଦାବି ବିଗତ 160ରୁ ଅଧିକ ଦିନ ହେଲାଣି ଲୋକେ ତାଲାବନ୍ଦ କରିଛନ୍ତି। ବିଧାୟକ ମଧ୍ୟ ଯାଇଥିଲେ, ଦେଖିକି ଆସିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର ସମାଧାନ ହୋଇନାହିଁ। ବର୍ତ୍ତମାନ ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଦିଗକୁ ଗଲାଣି। ଏକରେ ତ ଆମର ଗାଁରେ ସ୍କୁଲର ସମସ୍ୟା ଅଛେ, ଆଜିକି 7 ମାସ 28 ଦିନ ହେଲା ସ୍କୁଲ ତାଲା ପଡ଼ିଛି ଅପଗ୍ରେଡ଼ ହେବା ଲାଗି। ଆମର ଜୁନାଗଡ଼ MLA ବାରମ୍ବାର କହିଲେ ବି ସେ ଏ ସମସ୍ୟାର ସମାଧାନ ନେଇ କରିପାରବାର, ତାଙ୍କେ 4ଟା ବିଭାଗର ମନ୍ତ୍ରୀ ପଦ ଦିଆହେଇଥିଲା, ତଥାପି ବି ତାଙ୍କର ବିବେକରେ ନେଇ ଆସବାର ଯେ ଗଣ୍ଡାମେର ସ୍କୁଲ ଅପଗ୍ରେଡ଼ କେନ୍ତା କିନା କରିପାରବେ ବୋଲିକିନା ସେ ଚିନ୍ତା ଏକା ନେଇ କରିପାରବାର। ସ୍କୁଲ ଗୋଟେ ଖୋଲି ନେଇ ପାରବାର ଆଜ୍ଞା, ML ଗୋଟେ ସ୍କୁଲ ଗୋଟେ ନେଇ ଖୋଲିପାର, ଗୋଟେ ସରପଞ୍ଚ ଚାହିଁଲେ ଖୋଲି ଦେଇପାରବା, ଅପଗ୍ରେଡ଼ କରିଦେଇପାରବା, ମାତ୍ର ML ଗୋଟେ ହେଇକରି ଅପଗ୍ରେଡ଼ ନେଇ କରିପାରବା। 4-4ଟା ମନ୍ତ୍ରୀ ହେଇଥିଲା, ମାତ୍ର କେନ୍ତା କରି ମନ୍ତ୍ରୀ ଦେଇଥିଲେ 4ଟା ମନ୍ତ୍ରୀ ଯେ ସେ ନବୀନ ପଟ୍ଟନାୟକ ଯାଏ। ମୌଳିକ ଅଧିକାରରୁ ବଞ୍ଚିତ ହୋଇଥିବା ନେଇ ଗତ ନିର୍ବାଚନ ସମୟରେ ସୁପେଲ ଗ୍ରାମବାସୀ ଏବଂ ଦୁଣ୍ଡା ଗ୍ରାମବାସୀ ଭୋଟ ବର୍ଜନ କରିଥିଲେ। କାଳେ ଭୋଟ ବର୍ଜନ କଲେ ସମସ୍ୟା ସମାଧାନ ହୋଇଯିବ ଭାବି ଭୋଟ ବର୍ଜନ କଲେ, କିନ୍ତୁ ଆଜି ବି ଏହି ଦୁର୍ଗମ ଅଞ୍ଚଳବାସୀ ଅବହେଳିତ ନିଷ୍ପେଷିତ ଅବସ୍ଥାରେ ପଡ଼ି ରହିଛନ୍ତି, ଆଜି ବି ମୌଳିକ ସୁବିଧା ଟିକେ ପାଇପାରିନାହାନ୍ତି। ଗଲା ବର୍ଷ ଆଜ୍ଞା ଭୋଟ ବର୍ଜନ ବି କରାହେଇଥିଲା, ଆଜ୍ଞା ଭୋଟ ବି ନେଇଛି, ଆର ଗାଧବା ଲାଗି ବି ଅସୁବିଧା, ଆଜ୍ଞା ବନ୍ଦ ଗୋଟେ ବି ନେଇକି ସାର ଆମର ଗାଁ ସୁବିଧା ନାହିଁ, ପାନ ବି ଅଭାବ, ରାସ୍ତାଘାଟ ବି ନାହିଁ, ଯେ ଡେଲିଭରି ପେସେଣ୍ଟ ମାନକେ ବୁଇ କରି ନେଉଛନ୍, ବଣଗୁରା ଘର ବି ସୁବିଧା ଘର ବି ନାହିଁ ଆମକେ। ବିଜେଡି ବିଧାୟକଙ୍କ 10 ବର୍ଷର କ୍ଷମତା କେନ୍ଦ୍ରରେ ଆଜି ବି ଲୋକେ ଉପେକ୍ଷିତ। ଗମନାଗମନ, ବିଜୁଳି, ପାନୀୟ ଜଳ, ଆବାସ ଯୋଜନା, ସ୍ୱାସ୍ଥ୍ୟ ସେବା ଆଜି ବି ବାଟବଣା ହୋଇଛି। ଡାକ୍ତରଖାନାରେ ଡାକ୍ତର ଅଭାବ, ସ୍କୁଲରେ ଶିକ୍ଷକ ଅଭାବ, ସେ କଥା ପ୍ରତି ବିଧାୟକ ଦିବ୍ୟଶଙ୍କରଙ୍କର ନିଘାଇ ନାହିଁ। ରାସ୍ତାରେ ତ ବହୁତ ଅସୁବିଧା ହେଉଛି ଆଜ୍ଞା, ଦୀର୍ଘ 10-15 ବର୍ଷ ହେଲା ବି ରାସ୍ତା ବି ହେବା ବଚନା ନେଇ ହେଇପାରବା। ରାସ୍ତା ମନ୍ତ୍ରୀମାନେ ଆସୁଛନ୍, ବାରମ୍ବାର ବି କହୁଛନ୍ ଯେ ରାସ୍ତା ହେଇଗଲାନା, ଅଲରେଡ଼ି ହେଇଗଲାନା, ମାତ୍ର ସେଟା ଇମ୍ପ୍ରୁଭ୍ ହେଲାନା କି ନେଇ ହେବ ସେଟା କହିନି ପାରବ ସାର। ତେବେ 24 ଫାଇନାଲରେ କୃଷି ଆଇନ ଶୃଙ୍ଖଳା ସାଙ୍ଗକୁ ମମିତା ମେହର ପ୍ରସଙ୍ଗ ହିଁ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବଡ଼ ମୁଦ୍ଦା ହେବ। ଜୁନାଗଡ଼ରୁ ସୁଜିତ ସେଟ୍ଙ୍କ ସହ କୁମାର ମଣି ଦୁର୍ଗା ଏବଂ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।